ଭାଷା ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆସ ଛବି ଦେଖି କହିବା ବହିର କୃଷକ ଭାଇ ବିଷୟଟିକୁ ମୁଁ ପଢ଼ାଉଛି। ଆପଣମାନେ ଏହିପରି ଶିଶୁକୁ ଅଭ୍ୟାସ କରାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଛବି ଦେଖି କହୁଛି। କୃଷକ ଭାଇ ହଳ କରୁଛନ୍ତି। କୃଷକ ଭାଇ ମାଟି ହାଣି ମଞ୍ଜି ବୁଣି ଚାଷ କରନ୍ତି। କୃଷକ ଭାଇ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାନ୍ତି। ଧାନ, ଗହମ, ମୁଗ, ବିରି, ମାଣ୍ଡିଆ, ସୋରିଷ ଏସବୁକୁ ଶସ୍ୟ କହନ୍ତି। ଏବେ ଛବିଟିକୁ ନ ଦେଖିକି ମୁଁ କହୁଛି। କୃଷକ ଭାଇ ହଳ କରୁଛନ୍ତି। କୃଷକ ଭାଇ ମାଟି ହାଣି ମଞ୍ଜି ବୁଣି ଚାଷ କରନ୍ତି। କୃଷକ ଭାଇ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାନ୍ତି। ଧାନ, ଗହମ, ମୁଗ, ବିରି, ମାଣ୍ଡିଆ, ସୋରିଷ ଏସବୁକୁ ଶସ୍ୟ କହନ୍ତି। ତୃତୀୟ ପର୍ଯ୍ୟାୟରେ ଶିଶୁମାନଙ୍କୁ ଆମେ ପ୍ରଶ୍ନ ପଚାରିବା ଆଉ ଶିଶୁମାନେ ଏହାର ଉତ୍ତର ପୁରା ବାକ୍ୟରେ ଦେବେ। କିଏ ହଳ କରୁଛନ୍ତି? କୃଷକ ଭାଇ ହଳ କରୁଛନ୍ତି। କିଏ ମାଟି ହାଣି ମଞ୍ଜି ବୁଣି ଚାଷ କରନ୍ତି? କୃଷକ ଭାଇ ମାଟି ହାଣି ମଞ୍ଜି ବୁଣି ଚାଷ କରନ୍ତି। କୃଷକ ଭାଇ ଚାଷ କରି ଆମକୁ କ'ଣ ଯୋଗାନ୍ତି? କୃଷକ ଭାଇ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାନ୍ତି। ଏତିକି ଆମେ ଶିଶୁକୁ ଅଭ୍ୟାସ କରାଇବା ଆଉ ଏହାର ଭିଡ଼ିଓ ପ୍ରସ୍ତୁତ କରି ମୋ ପାଖକୁ ପଠାଇବେ।